ବୟସ ମାତ୍ର 15 ବର୍ଷ। ଏହି ବୟସରେ ସାଧାରଣତଃ ପିଲାମାନେ ଖେଳକୁଦରେ ଅଧିକ ସମୟ ଦିଅନ୍ତି। ଭବିଷ୍ୟତ ଗଢ଼ାକୁ ନେଇ ସେମାନଙ୍କ ଭିତରେ ଦାୟିତ୍ୱବୋଧ ଆସିନଥାଏ। ହେଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଆମେରିକାର ଜ୍ୟାକ୍ ରିକୋ 5-5ଟି ଡିଗ୍ରୀ ହାତେଇ ସାରିଲେଣି। କେବଳ ଏତିକି ନୁହଁ, 15 ବର୍ଷର ଜ୍ୟାକ୍ ୟୁନିଭର୍ସିଟି ଅଫ୍ ନେବାଡାରେ ଶେଷ କରିସାରିଲେଣି ନିଜର ସ୍ନାତକ, ଯାହା ଗଣିତଙ୍କ ପାଇଁ ପ୍ରେରଣା ପାଲଟିଛି। ଏତେ ଅଳ୍ପ ବୟସରୁ ପିଲାଟିଏ 5-5ଟି ଡିଗ୍ରୀ ହାତେଇବା, ସେ ପୁଣି ମାତ୍ର 4 ବର୍ଷ ଭିତରେ, ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। କେବଳ ନିଜ ନିଷ୍ଠା ଓ ଅଧ୍ୟବସାୟ ପାଇଁ ଜ୍ୟାକ୍ ଏହି ଉପଲବ୍ଧିକୁ ସମ୍ଭବ କରିପାରିଛନ୍ତି। ମେଧାବୀ ଛାତ୍ର ହିସାବରେ ସେ କେବଳ ନିଜ ସାହି ପଡ଼ିଶା ବା ଶିକ୍ଷାନୁଷ୍ଠାନରେ ନୁହଁ, ଦେଶ ବିଦେଶରେ ମଧ୍ୟ ଚର୍ଚ୍ଚିତ ଓ ପ୍ରଶଂସିତ। ଆମେରିକାର କାଲିଫର୍ଣ୍ଣିଆରେ ରହୁଥିବା ଜ୍ୟାକ୍ ରିକୋ ମାତ୍ର 11 ବର୍ଷ ବୟସରେ ଫୁଲେଟନ୍ କଲେଜରେ ପ୍ଲେସମେଣ୍ଟ ପରୀକ୍ଷା ଦେଇଥିଲେ। ଏତେ ଅଧିକ ମାର୍କରେ ସେ ଉତ୍ତୀର୍ଣ୍ଣ ହେଲେ ଯେ ତାଙ୍କୁ କଲେଜ ଆଡମିସନ୍ ପାଇଁ ମିଳିଲା ଅନୁମତି। 13 ବର୍ଷ ବୟସରେ 4 ଆସୋସିଏଟ୍ ଡିଗ୍ରୀ ହାତେଇଲେ ଜ୍ୟାକ୍। ଇତିହାସ, ସୋସିଆଲ ସାଇନ୍ସ, ହ୍ୟୁମାନ ବିହେଭିଅର ଓ ଆର୍ଟ ଆଣ୍ଡ ହ୍ୟୁମାନ ଏକ୍ସପ୍ରେସନରେ ଡିଗ୍ରୀ ହାତେଇଛନ୍ତି ଜ୍ୟାକ୍ ରିକୋ। ସବୁଠୁ ଆଗ୍ରହପୂର୍ଣ୍ଣ କଥା ଏହା ଯେ ଏକ ସାକ୍ଷାତକାରରେ ତାଙ୍କୁ ଯେତେବେଳେ ପ୍ରଶ୍ନ କରାଗଲା, ଜ୍ୟାକ୍ ବଡ଼ ହୋଇ କ'ଣ ହେବାକୁ ଚାହଁ, ଉତ୍ତର ଥିଲା, ଏକ ଏମିତି ଚାକିରି କରିବି ଯେଉଁଥିରେ ଅପର୍ଯ୍ୟାପ୍ତ ପଇସା ରୋଜଗାର କରିପାରିବି, ଏ ପଇସାରେ ମୁଁ ମୋ ପୁରା ଜୀବନ ବିତେଇ ଦେଇପାରିବି। ତେବେ ପାଠ ଛଡ଼ା ଜ୍ୟାକ୍କୁ ଭିଡିଓ ଗେମ୍ରେ ମଧ୍ୟ ରୁଚି ରହିଥିବା ସେ କୁହନ୍ତି। ଆଶା କରିବା ଜ୍ୟାକ୍ର ସବୁ ସ୍ୱପ୍ନ ପୂରା ହେଉ ଓ ସେ ଜୀବନରେ ବହୁତ ଆଗକୁ ଯାଆନ୍ତୁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।